ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ରାଜପୁର ମଣ୍ଡଳରେ ଚାରିଭାଟି ଫଲସତୀ ପଠାରେ ଆଜି ରାସବିହାରୀ ଭୋଇ ଓ ମୋହନ ସାହୁଙ୍କ ନେତୃତ୍ୱରେ ଲୋକସଭା ସାଂସଦ ସୁରେଶ ପୂଜାରୀ ଓ ଜିଲ୍ଲା ସଭାପତି ମଙ୍ଗଳ ସାହୁ ତଥା ମଣ୍ଡଳ କର୍ମକର୍ତ୍ତା ବିମ୍ବାଧର ବଡ଼ାଇକ ରାଜାରାମ ମେହେର ଗୋବିନ୍ଦ ମେହେର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ସହ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସାଂସଦ ଜନସାଧାରଣଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ତାପରେ ଲୋକସଭା ସାଂସଦ ସୁରେଶ ପୂଜାରୀ ଓ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ କିଶୋର କୁମାର ମହାନ୍ତିଙ୍କର କର କମଳରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଉଦ୍ଘାଟନ କରିଥିଲେ। ଏହି ସଡ଼କଟି ଗାନ୍ଧୀ ଛକଠାରୁ ଆରମ୍ଭ ହୋଇ ମଧୁପୁର ଭାୟା ନୂଆମୁଣ୍ଡା ପିଚୁ ରାସ୍ତା ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର 590 ମିଟର ପର୍ଯ୍ୟନ୍ତ ହେବ। ପ୍ରଧାନମନ୍ତ୍ରୀ ସଡ଼କର ଅଟକଳ ମୂଲ୍ୟ ରହିଛି ଆନୁମାନିକ 494.49 ଲକ୍ଷ। उक्त कार्यक्रम में ब्लॉक अध्यक्ष झारसुगुड़ा जिला दिगंबर भोई, राजपुर समिति सभ्य गणेश बाग, जिला परिषद अध्यक्ष हर्ष जगत, राजपुर सरपंच जतिन देव, गोरमाल सरपंच झरणा सागर, गोरमाल समिति सभ्य बनिता सिंह प्रमुख उपस्थित रही। झारसुगुड़ा विजय कुमार साहू रिपोर्ट, चेतना मीडिया।